ভিডিও মাধ্যমে ফ্রিজ ভিডিও আর কি ভিডিও আর পূর্ণ আপন মান ভিতর যদি প্লিজ প্রথমে পাখি যা ফলে ভিডিওর নোটিফিক ଆଜିକାଲି ପ୍ରତ୍ୟେକଙ୍କ ଘର ପାଇଁ ଫ୍ରିଜ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଗଲାଣି ଫ୍ରିଜ୍ କ୍ରମାଗତ ବ୍ୟବହାର ହେତୁ ବେଳେବେଳେ ଏହା ଅତ୍ୟଧିକ ମଇଳା ମଧ୍ୟ ହୋଇଯାଉଛି ଫ୍ରିଜ୍କୁ ସମୟ ସମୟରେ ସଫା କରାଯିବା ବି ଜରୁରୀ ଅଟେ ଯାହାଫଳରେ ଫ୍ରିଜ୍ ସଫା ରହିବ ଏବଂ ଏହାର ସ୍ୱଚ୍ଛତା ଅକ୍ଷୁର୍ଣ୍ଣ ରହିବ ଫ୍ରିଜ୍ ସଫା କରିବା ପାଇଁ କିଛି ସହଜ ଟିପ୍ସ ଚାଲନ୍ତୁ ଜାଣିବା ଫ୍ରିଜ୍କୁ ସଫା କରିବା ପାଇଁ ପ୍ରଥମେ ଗୋଟିଏ ସ୍ପଞ୍ଜ କିମ୍ବା କଟନ୍ କପଡ଼ା ନିଅନ୍ତୁ ସେଥିରେ ଆପଣମାନେ ଏବେ ପେଷ୍ଟ ଲଗାନ୍ତୁ ପେଷ୍ଟ ଲଗାଇ ଆପଣମାନେ ଫ୍ରିଜର ଭିତର ଆଉ ବାହାରକୁ ଭଲ ଭାବରେ ସଫା କରନ୍ତୁ ଦେଖିବେ ପୁରୁଣା ଦାଗ ଯଦି କିଛି ଥିବ ଭିତରେ କି ବାହାରେ ସେ ଚାଲିଯିବ ତା ସହିତ ଆପଣଙ୍କର ମଇଳା ଦାଗ ବି ପୁରାପୁରି ଚାଲିଯିବ ଫ୍ରିଜ୍ ଭିତରୁ ସେକେଣ୍ଡରେ ଆପଣମାନେ ଫ୍ରିଜ୍ ସଫା କରିବା ପାଇଁ ଭିନେଗାର ବି ନେଇପାରିବେ ସେଥିପାଇଁ ଭିନେଗାର ଯେତିକି ନେବେ ପାଣି ସେତିକି ନେବେ ଆପଣମାନେ ଏବେ ଭଲ ଭାବରେ ସଲ୍ୟୁସନ୍ଟାକୁ ମିଶାଇ ନେବେ ତାପରେ ଗୋଟେ ସ୍ପ୍ରେ ବୋତଲ ଭିତରେ ପସାଇ ପାରିକି ଆପଣମାନେ ସ୍ପ୍ରେ କରି କରିକି ବି ଲଗାଇ ପାରିବେ ଯେଉଁଟାକି ସଫା କରିପାରିବେ ନହେଲେ କପଡ଼ା ଡିପ୍ କରିକି ବି ଆପଣମାନେ ଭଲ ଭାବରେ ଫ୍ରିଜ୍ଟିକୁ ପୋଛି ପାରିବେ ଫ୍ରିଜ୍ ଭିତରେ ସଫା କରିବା ପାଇଁ ସେଲ୍ଫ ଏବଂ ଡ୍ରୟର୍ ଗୁଡ଼ିକ ସଠିକ୍ ଭାବରେ ସଫା କରିବା ଜରୁରୀ ଅଟେ ସେଥିପାଇଁ ପ୍ରଥମେ ସେଲ୍ଫ ଏବଂ ଡ୍ରୟର୍କୁ ବାହାର କରିଦିଅନ୍ତୁ ବାହାର କରି ଆପଣମାନେ କିଛି ଉଷୁମ ପାଣିର ସହିତ ଆପଣମାନେ ଭିମ୍ ଲିକ୍ୟୁଇଡ଼ ମିଶାଇ ସଫା କରିପାରିବେ ତା ଦ୍ଵାରା ଆପଣଙ୍କର ଭଲ ସଫା ହେବ ଆଉ ଦୁର୍ଗନ୍ଧ ବି ହେବ ନାହିଁ ତା ସହିତ ଆପଣମାନେ ଫ୍ରିଜର ଡୋରକୁ ଭଲ ଭାବରେ ସଫା କରିବେ ଏବଂ ତା'ର ରବରକୁ ବି ଭଲ ଭାବରେ ସଫା କରିବେ ସେଥିପାଇଁ ଆପଣମାନେ ପୁରୁଣା ଟୁଥବ୍ରଶ ଆଉ ଆପଣଙ୍କର ସେହି ବେକିଂ ସୋଡ଼ା ଯେଉଁ ପାଣି ମିଶ୍ରଣ ପ୍ରସ୍ତୁତ କରିଛନ୍ତି ସେଥିରେ ଟୁଥ୍ବ୍ରଶ୍କୁ ଡିପ୍ କରି ଆପଣମାନେ ପୋଛିପାରିବେ ଦେଖିବେ ପୁରାପୁରି ସଫା ହୋଇଯିବ ଆଉ ଗୋଟେ କଥା ମନେ ରଖିଥିବେ ଯେତେବେଳେ ଆପଣମାନେ ଫ୍ରିଜ୍ ସଫା କରିନେଲେ ପୁରା ପୁରି ତାପରେ ଆପଣମାନେ ଶୁଖିଲା ସୂତା କପଡ଼ା ନେବେ ନେଇ ଆପଣଙ୍କର ଫ୍ରିଜ୍ଟିକୁ ଭଲ ଭାବରେ ପୋଛି ଦେବେ ପୋଛି ସାରିଲା ପରେ ଆପଣମାନେ ଫ୍ରିଜ୍ ଚଲେଇବେ ଆଉ ଫ୍ରିଜ୍ ଭିତରେ ଯାହାବି କିଛି ଜିନିଷ ରଖିବେ ଯାହାଦ୍ୱାରା ଆପଣଙ୍କର ଫ୍ରିଜ୍ ସଫା ତ ହେବ ଆଉ ଦାଗ ବି ଚାଲିଯିବ ଏବେ ଆସନ୍ତୁ ଜାଣିବା ଆମେ ଫ୍ରିଜ୍କୁ କେମିତି ସବୁବେଳେ ଫ୍ରେଶ ରଖିପାରିବା ପ୍ରଥମରେ ତ ଆପଣମାନେ ସବୁବେଳେ ଫ୍ରିଜ୍କୁ ସଫା ରଖନ୍ତୁ ତା ସହିତ ତାପମାତ୍ରା ଏବଂ ଆଦ୍ରତା ପ୍ରତି ଧ୍ୟାନ ଦିଅନ୍ତୁ ଭୁଲ ତାପମାତ୍ରା ଏବଂ ଆଦ୍ରତା ସ୍ତର ଖରାପ ଗନ୍ଧ କରିଥାଏ ଫ୍ରିଜ୍ ଭିତରେ ତାପମାତ୍ରା ଅତ୍ୟଧିକ ଉଚ୍ଚ କିମ୍ବା ନିମ୍ନ ଯେମିତି ନ ହୁଏ ସେ ହିସାବରେ ଆପଣମାନେ ସେଟ୍ କରିବା ଦରକାର ট কৰিব খাদ্য সতেজ ৰহিব তদ্যুৎ বিলি সঞ্চয় হ'ব যা বিশ্বপমাত্ৰা মুকিলা কৰিজৰ ভিতৰৰ তাপমাত্ৰা প্ৰায় চাৰি ডিগ্ৰী পাঁচ ডিগ্ৰী ৰখা উচিত থাৰ্ডৰে খাদ্যক সুৰক্ষিত ভাল ভাৱে কৰ ଯେତେବେଳେ ଆପଣମାନେ ବଳକା ଖାଦ୍ୟ ରଖୁଛନ୍ତି ତ ଆପଣମାନେ ଚେଷ୍ଟା କରନ୍ତୁ ଆଲୁମିନିୟମ୍ ଫଏଲ୍ରେ ରଖିବା ପାଇଁ ନହେଲେ ଗୋଟିଏ ଏୟାର ଟାଇଟ୍ କଣ୍ଟେନରରେ ରଖିବା ପାଇଁ ଚେଷ୍ଟା କରନ୍ତୁ ନେକ୍ସଟରେ ଆପଣମାନେ ବେକିଂ ସୋଡ଼ା ପରିପୂର୍ଣ୍ଣ ଏକ ପାତ୍ର ନିଅନ୍ତୁ ଏହାକୁ ଫ୍ରିଜ୍ ଭିତରେ ରଖିଦିଅନ୍ତୁ ଦୁଇ ଘଣ୍ଟା ପର୍ଯ୍ୟନ୍ତ ଦେଖିବେ ଫ୍ରିଜ୍ ଭିତରେ ଯଦି ବି କିଛି ଗନ୍ଧ ଥିବ ସବୁକିଛି ଦୂରେଇ ଯିବ নহ'লে আপোনাৰ বেকিং চোডা পৰিৱৰ্তে ভিনেগাৰ বিেগাৰ গোটেই কপ ৰেপ ভি ৰখি দিয়ক দেখিব গন্ধ চলি যাব নহ'লে আপোনাৰ তাৰ দ্বাৰা আপোনৰ ফ্ৰিজ ৰে দুৰ্গন্ধ চলি যাব আশা কৰোঁ আপোনাক ভিডিঅ' টি ভাল আপোনালোকে বহুত হেল্পফুল যদি ভাল লাগি থাকে তাহলে নিহতি লাইক কমেন্ট সেয়ার করে করেদেবে মতে তাহলে বিদায় দিও পুন দেখো নেক্সট ভিডিওরে নমস্কার